ଡିଜିଟାଲ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ସେୟାର। ଆଉ ସେୟାର କରିବେ। ପୁନମ ବ୍ଲଗ, ପୁନମ ଓଡ଼ିଆ ବ୍ଲଗ। ହବନି? ତ ଆଜି ଯେହେତୁ ଲାଷ୍ଟ ରଜ, ଆଜି ଯାହା ହେଲେ ବି ମଟନଟେ ହେବ, ନନଭେଜ୍ ଯେହେତୁ। ତ ଏଠି ଆମେ ତେଲରେ ମାନେ ପଇଲା ଡାଲଚିନି ପଇଲା, ଲବଙ୍ଗ ପଇଲା, ଗୁଜୁରାତି ପଇଲା, ତେଜପତ୍ର ପଇଲା, ତା ଦେହରେ ପିଆଜ ପଡ଼ିକି ତାକୁ ଭଲସେ ମାନେ ପୁରା ବ୍ରାଉନ୍ କଲର୍ ହେବା ଯାକେ ତାକୁ ପୁରା ଏମିତି ମାନେ କଷା ହେଉଥିଲା। ଆଉ ସିଏ ମାନେ ପୁରା ଭଜା ହେଲା ଭଳିଆ ଟାଇପ୍ର, ପୁରା ବ୍ରାଉନ୍ କଲର୍ ହେବା ଯାକେ ତାକୁ ପୁରା ଭଲସେ ଭଜା ହେଉଥିଲା ଯେମିତି। ତାପରେ ଆପଣ ଦେଖନ୍ତୁ କ'ଣ ପଡ଼ୁଛି। ତାକୁ ଭଲସେ କଷିଲା ପରେ ପୁରା ପୁରା ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯାଇଥିବ, ପୁରା ଦେଖିବାକୁ ବଢ଼ିଆ ଲାଗୁଥିବ, ପୁରା ସେମିତି ପୁରା କରିବେ। ଆଉ ଆପଣ ନିଜେ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଥିବ। ଆମର ଛୋଟ ପ୍ରେସରଟା ବୋଲିକି ଆମର ଏତେ ଇଏ ହେଉନି। ଆପଣଙ୍କ ବଡ଼ ପ୍ରେସର ଥିଲେ ଆପଣ ଆରାମସେ କରିପାରିବେ। ଆଉ ଏଇଟା ହେଉଛି ମାମୁଁ ଘର ମଟନ୍, ସେଥିପାଇଁ କି ବହୁତ ଟେଷ୍ଟ ଲାଗିଥିଲା ଖାଇଲା ବେଳେ। ଏଠି ଲୁଣ ପଇଲା ସ୍ୱାଦ ଅନୁସାରେ। ତ ଏଠି ଲୁଣ ପଡ଼ିଗଲା, ତାପରେ ଏଠି ହଳଦୀ ପଡ଼ିବ। ଯେହେତୁ ଆମେ ମାମୁଁ ଘରକୁ ଆଇଛୁ, ସେଥିପାଇଁ କି ମାମୁଁ ଆମ ପାଇଁ ରୋଷେଇ କରିଛନ୍ତି। ନହେଲେ ଘରେ ତ ମମି କରନ୍ତି, ମାମୁଁ ଘରେ ମାମୁଁ କରିଛନ୍ତି ଯେହେତୁ ଭଲ ଲାଗେ ତାଙ୍କ ହାତର। ଏଠି ହଳଦୀ ପଡ଼ିଗଲା। ତାପରେ ତାକୁ ପୁଣି ଆଉ ଥରେ କଷା ହେବ, ମାନେ ପୁରା ଭଜା ଟାଇପ୍ର ହେଲା ଯାକେ। ତ ଏଠି ଦେଖନ୍ତୁ, ଭଲସେ କଷା ହେଲା ପରେ ଏଥିରେ ଟିକେ ପାଣି ଟିକେ ପଡ଼ିବ। ଯଦି ଟିକେ ନାକୁ ଯଦି ଲାଗିଯାଉଛି, ତାହେଲେ ତାକୁ ଭଲସେ ପୁରା କଷା ହେଲା ପରେ, ତାପରେ ଯଦି ମାନେ ଯଦି ଲାଗିଯାଏ ତଳେ ପିଆଜ, ମାନେ ଆପଣ ଯଦି ନ ଜାଣିପାରନ୍ତି, ଆଉ ଟିକେ ପାଣି ତା ଦେହରେ ପକାଇବେ। ଆଉ ତାପରେ ତାପରେ ଆପଣ ଅଦା ରସୁଣ ପେଷ୍ଟ ପକାଇବେ। ଆଉ ତାକୁ ଭଲସେ କଷିବେ, ଯେମିତିକି ଅଦା ରସୁଣର ପାଣିଟା, କଞ୍ଚା ପାଣିଟା ଯେଉଁଟା ଏମିତି ନ ରହିବ। ଆଉ ସେଇଟା ପୁରା ଭଲସେ ଏଇ ଯେଉଁ ପାର୍ଟଟାକୁ ପୁରା ଭଲସେ କରିବେ, ନହେଲେ ସେ ଯେଉଁ ମାନେ ହେବ ତ ଝୋଳ ତରକାରୀଟା ଯେଉଁ ହେବ, ସେ ଭଲସେ ହେବନି। ମଝିରେ ଟିକେ ଟିକେ ଛାଡ଼ିକି କରୁଥିବେ, ମାନେ ପୁରା ଉଠିଯିବେନି, ମାନେ ବସିଥିବେ ପାଖରେ। ମାନେ ସେ ଯଦି ଲାଗିଗଲା ଆଉ ଥରେ ବାଇଚାନ୍ସ, ତାହେଲେ ଆଉ ହେବନି। କାରଣ ଯେହେତୁ ଅଦା ରସୁଣ ପେଷ୍ଟ ପଡ଼ି ସାରିଛି, ପୁଣି ଯଦି ଆପଣ ଛାଡ଼ିଦେଲେ, ଲାଗିଗଲା, ସଇଲା, ସିଏ ଆଉ ହେବ ନାହିଁ। ସେଥିପାଇଁ କି ତ ସେଇଠି ପାଖରେ ରହିବେ, 2 ମିନିଟ୍ ଛାଡ଼ି 2 ମିନିଟ୍, 5 ମିନିଟ୍ ଛାଡ଼ି 5 ମିନିଟ୍ ପରେ ପୁଣି ସେମିତି ଗୋଳଉଥିବେ। ଏମିତି କଲେ ମାନେ ସେଇଟା ଲାଗିବନି ଆଉ ତା'ର ପାଣି ଅଂଶ ବି ବେଶୀ ରହିବନି। ତାପରେ ଆମର ଇଏ ଅନୁସାରେ ଆମେ ପାଣି ଦେଲୁ ଆଉ ତାକୁ ଟିକେ ଭଲସେ ଗୋଳେଇଲୁ। ପୁଣି ତାକୁ ଆଉ ଟିକେ ଦେଲୁ, କାହିଁକି ନା ବ୍ରାଉନିସ୍ ହେଇଯାଇଥିଲା, ହେଲେ ପୁରା ପୋଡ଼ା ପୋଡ଼ା ତ ଖାଇଲେ ଇଏ ହେବନି ନା, ତାକୁ ଟିକେ ସିଝା ଭଳିଆ ଟିକେ ହେବା ଦରକାର। ତାପରେ ହେଲା ପରେ ଏଠି ଆମେ ତାପରେ ତାକୁ ମଟନ୍ ପକେଇବେ, ମାନେ କଷିବା ପାଇଁ କି ତାକୁ ପୁରେଇଲା ପରେ ଯେଉଁ ଯେଉଁ ଆମେ ଯେଉଁ ପିଆଜ ଇଏ ପେଷ୍ଟଟା ପକେଇକି ଯେଉଁ କରିଥିଲେ, ସେଇଥିରେ ପୁରା ଭଲସେ ଗୋଳେଇବେ। ତାପରେ ଆଉ ଏପଟେ ଯେମିତି ଡାଲ ଗୋଟା ଗୁଣ୍ଡ, ଯେମିତି ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର ସବୁ ପକେଇକି ତାକୁ ଇଏ କରିବେ। ତାପରେ ଟିକେ ସେଇଟା ପକେଇକି ତାକୁ ଆଉ ଥରେ ପୁଣି ଟିକେ କଷିକି, ପୁଣି ପାଣି ଟିକେ ଦେଇକି ତାକୁ ଟିକେ ଏମିତି ଗୋଳେଇବେ। ପାଣି ଦେଇକି ଗୋଳେଇଲା ପରେ ମାନେ ଫାଷ୍ଟ ଫାଷ୍ଟ ଯେଉଁ ମାନେ ଅଛି ଚର୍ବି ପିସ୍ ଗୁଡ଼ାକ କି ଯେଉଁଟା ମାଉଁସିଆ ପିସ୍, ସେଇଟା ପକେଇବେନି। ଯେଉଁଟା ହାଡ଼ ପିସ୍ ତାକୁ ପକେଇବେ, ମାଉଁସ ପିସ୍ ପରେ ପକାହେବ। ଆଗ ଖାଲି ଇଏ କରିକି କଷିବେ। ତାପରେ ଭଲସେ କଷିଲା ପରେ ତାର ଗୋଟେ କଲର୍ ଆସିବ, ୟେଲୋ କଲର୍ ଆସିବ। ତାପରେ ପୁଣି ଧୀରେ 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 ସେ ତାର ରେଡ଼୍ କଲର୍ ହେଇଯିବ। ତାପରେ ପୁରା ସେଇଟା ପୁରା ସିଝିବ। ତ ଏବେ ଦେଖନ୍ତୁ କେମିତି ୟେଲୋ ହେଇଛି, ସରିଲା ବେଳକୁ ଏଠିକି ପୁରା ରେଡ଼୍ ହେଇଯାଇଥିବ। ତାପରେ ଏଠି ଦେଖନ୍ତୁ, ସେମିତି କରିବେ, ମାନେ ତାକୁ ପୁରା ଭଲସେ ମାନେ ସିଝେଇଲା ଭଳିଆ ପୁରା ଯେମିତି ଇଏ ମୋବାଇଲଟା ହବ ଥୋଇକି ସେମିତି କରିବେ। ଆଉ ତାପରେ ତାପରେ କିଛି ସମୟ ଛାଡ଼ିଲା ପରେ ପୁଣି କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ। ଏତେ ମାନେ ଯେତିକି ଆପଣଙ୍କ ପଡ଼ିବା କଥା, ଯେହେତୁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ମାନେ କଲର୍ ଗୋଟେ, ତ ଯେତିକି ମାନେ ରେଡ଼୍ କରିବା ପାଇଁକି ଯେତିକି ଆପଣ ପକାଇବା କଥା ସେତିକି କରିବେ। ପୁଣି ତା ଦେହରେ ଆଉ ଟିକିଏ ପାଣି ଦେଇକି ପୁଣି ତାକୁ ଭଲସେ କରିବେ। ତାପରେ କ'ଣ କରିବେ ନା, ଏତିକି କଲା ପରେ ଯେଉଁ ଚର୍ବି ପିସ୍ ଗୁଡ଼ାକ ତାକୁ ପକାଇବେ। ଏବେ ଚର୍ବି ପିସ୍ଟା ପକାଇବେ ଆଉ ତାପରେ ପୁଣି ଗୋଳେଇକି ଘାଣ୍ଟେଇବେ। ଆଉ ଚର୍ବି ପିସ୍କୁ କେବେ ବି ତଳକୁ ନେବେନି, ତାକୁ ଉପରେ ରଖିବେ। ସେ ଯଦି ତଳକୁ ପଳେଇଲା, ପୁଣି ତାକୁ ଉପରକୁ ଆଣିବେ, କାରଣ ତଳେ ଯଦି ଚମଡ଼ା ପିସ୍ ଲାଗିଗଲା ସିଏ ଆଉ ଭଲ ହେବନି। ତ ସବୁବେଳେ ସେଇଟା ଆଗରେ ରଖିବେ, ଉପରେ ରଖିବେ। ଆଉ ଆମେ ଯେଉଁ ଏବେ ଗୋଟା ମସଲା ଯେମିତି ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ସବୁ ମାନେ ଗୁଣ୍ଡ କରିଥିଲୁ, ସେଗୁଡ଼ାକୁ ପକାଇଦେବେ। ପୁଣି ଭଲସେ ଗୋଳେଇବେ। ଆଉ ସ୍ମେଲ୍ ବି ସେତେବେଳକୁ ବହୁତ ବଢ଼ିଆ ଆସୁଥିବ। ସେତେବେଳେ ବି ଆମର ବହୁତ ପୁରା ସ୍ମେଲ୍ ହେଉଥିଲା। ଆଉ ଦେଖନ୍ତୁ, ଏଠି ଚର୍ବି ଗୁଡ଼ାକୁ ମାମୁଁ କାଢ଼ି ଦେଉଛନ୍ତି ବାହାରକୁ। ଜମା ତାକୁ ରଖିବେନି ତଳେ। ତଳେ ରଖିଲେ ଅସନା ହେଇଯିବ, ମାନେ ଲାଗିଯିବ, ଆଉ ତାପରେ ବାହାରିବା ଭଲ ସମ୍ଭବ ନୁହଁ। ତାପରେ ଆଉ ଟିକେ ପାଣି ଦେଇକି ପୁଣି ତାକୁ ଭଲସେ କରିବେ। ତାପରେ ଖାଲି ମଝିରେ ମଝିରେ ପାଣି ଦେଇକି ତା ଦେହରେ ଅଳ୍ପ ଅଳ୍ପ କଷିକି ତା ଦେହରେ ଅଳ୍ପ ଅଳ୍ପ କାଶ୍ମୀରୀ ଗୁଣ୍ଡ ଟିକେ ପକେଇବେ, ଟିକେ ଟିକେ କରିକି ପକେଇବେ। ଏମିତି କରି ଇଆଡ଼େ ଅନେଇକି। ଥମ୍ସ ଅପ୍, ଥମ୍ସ ଅପ୍ କରିଦେଲି। ପୂନମ ଦିଦି ପୁଅ ବ୍ଲଗ ଲାଇକ୍ କରିଦିଅ, କହିଦିଅ। କହିଦେଲୁ। ଇଆଡ଼େ ନା ମାମା ଏ। ଏଇଠି ଡାକିଦେଲୁ, ଟିକେ ଟିକେ ହାଏ କରିଦେଲୁ, ଟିକେ ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ ତ, ଗୁଡ୍ ନାଇଟ୍। ନିଦ ଲାଗିବ। ତାର ହେଇଗଲା। ତ ଏଇଠି ଦେଖନ୍ତୁ, ଆମର ଏଠି ଥର୍ଡ଼ ଶୋଇଛି ଆଉ ଏପଟେ ଏଇଠି ମାମୁଁ ଏଇଠି ପୁଣି ରୋଷେଇ କରୁଛନ୍ତି। ଆଉ ଏଇଠି ଦୁଇ ଜଣ ଯାକ ଅନେଇଛନ୍ତି କେତେବେଳେ ହେଲେ ଖାଇବେ। ମତେ ଦେ, ତୁ ପଳା କୁଆଡ଼େ। ସେ କଣ ନେଇଯା, ସ୍ମେଲ୍ ହବ, ତାକୁ ଇନଫେକ୍ସନ୍ ହବ। ଆସେ ଉଠିବ ଏଇନା। ହଁ, ଦେଇଛି ଲଙ୍କା ଗୁଣ୍ଡ, କଲର ଲଙ୍କା ଗୁଣ୍ଡ, ଏଟା ଧନିଆ ଗୁଣ୍ଡ, ଏଟା ମଟନ ମସଲା, ଏଟା ମଟନ ମସଲା, ଏଟା ଧନିଆ ଗୁଣ୍ଡ। ଛେଚାଟା ଦେଇଦିଅ। ହଁ, ସଜୁ ସଜାଡ଼ିକି ଦେଇଛି। Good boy. ଏ ଗୁଜୁରାତି ଦିଟା ଦେଇଛି, ଲବଙ୍ଗ ଦିଟା, ଗୋଲମରିଚ ଗୋଟେ। ଗୋଟେ ପକେଇବ। ହସ୍ତିର ଜଗାଇ ଦେ। ହଁ ହଉ, ଆଉ ଡାଲଚିନି ଏତିକି ଦେଖ ସବୁ। ହସ୍ତିର ଜଗାଇ ଦେ। ଅଳ୍ପ ସବୁ, ଅଳ୍ପ ଅଳ୍ପ। ଦେଖ। କଣ ଇଏ ବାହାରିଲାଣି? ତାପରେ ଦେଖନ୍ତୁ, ଦୁଇଟା ଇଏ କେମିତି ଅନେଇଛି ଖାଲି ଖାଇବା ପାଇଁ। ତାର ତ ଆଉ କିଛି କାମ ନାହିଁ ଏଠି, ଖାଲି କହିଲା କ'ଣ ଖାଲି ଷ୍ଟାଇଲ୍ ମାରି ହେଉଛି ଏଠି। ନା ନା। ଆଉ ଏଠି ସବୁ ଯେଉଁ ମାନେ ସେଇ ଡାଲଚିନି, ସେଇ ଲବଙ୍ଗ ପୁଣି ତାକୁ ପୁଣି ପିସା ହେଲା। ଯେହେତୁ ଅଳ୍ପ ହେଇଯାଇଥିଲା, ତାକୁ ଆହୁରି ପୁଣି ପିସା ହେଲା। ପୁଣି ତାକୁ ଆଉ ଥରେ ଆଉ ପକେଇଲେ। ଲୁଣ ତ ପକେଇବ ଆଉ। ପଡ଼ିଛି ସବୁ। ତୁ ଆ କରେ, ତୁ ଆ କରେ, ତୁ ଆ ଆ। ମାଇଁ ଏଠି ସବୁ ସଜାଡ଼ି ଦେଉଛନ୍ତି। ଆଉ ମାଇଁ ଆଜି ଯିବେ ହାରି, ମାନେ ଯେହେତୁ ଶେଷ ରଜଟା, ତାଙ୍କ ଘରକୁ ଆଜି ଟିକେ ଯିବେ, ପୁଣି ବୁଲିକି ଆସିବେ ରାତିକୁ। ଆଉ ଏଇନା ଜଷ୍ଟ ଯାଉଛନ୍ତି। ତାପରେ ଏବେ ଦେଖନ୍ତୁ, ଆଉ ଟିକେ ସମୟ ପରେ ସିଏ ପଳେଇବେ, ତ ଏଠି ଟିକେ ଟିକେ ସାହାଯ୍ୟ କରିଦେଉଛନ୍ତି। ଆଉ ମୁଁ ଏଠିକି ବସିକି ଟିକେ ପଢ଼ୁଥିଲି। ଆଉ ପଢ଼ୁଥିଲି ଯେତେବେଳେ ମମି କହିଲେ ଆସେ, ମାନେ ମାନେ ବସିକି ଟିକେ ପଢ଼ୁଥିଲି ଯେହେତୁ, ମମି କହିଥିଲେ ତମେ ଟିକେ ଭିଡ଼ିଓ କର, ମୁଁ ଯାଇକି ପଢ଼ୁଛି। ତାପରେ ପଢ଼ା ସରିଲା ପରେ ପୁଣି ମୋତେ ଡାକିଲେ, ମୁଁ ଆସିଲି। ଟିକେ ହାଏ କରିଦେ, ଟିକେ ହାଏ କରିଦେ। ଏଇଠି ଏଇଠି ହାଏ କରିଦେ, ହାଏ ହାଏ, ପା ଦେଖିଆ ପା। ଟିକେ କହିଦେ ହାଏ ଗାଇସ୍, ଟିକେ କହିଦେ ହାଏ ଗାଇସ୍। ତାପରେ ଏଠି ଦେଖନ୍ତୁ, ପାଣି ଦେଇକି ପୁଣି ପ୍ରେସରରେ ତାକୁ ଦୁଇଟା ସିଟି ମାରିବେ। ତାପରେ ମାନେ ଉପରେ ମାନେ ଲାଷ୍ଟକୁ ମାନେ ପ୍ରେସର ସିଟି ଦେବା ପୂର୍ବରୁ ଆଗ ଦୁଇ ମାନେ ଯେତିକି ଆଳୁ ପଡ଼ିବା କଥା ଆଳୁ ପକାଇବେ। ତାପରେ ଯାଇକି ମାନେ ସିଟିଟା ମାରିବେ ଦୁଇଟା। ତାପରେ ଯେହେତୁ ଆମର ଛୋଟ ପ୍ରେସରଟା, ଆମେ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛୁ, ତା ଦେହରେ ଗରମ କରିବୁ, କାରଣ ଏଥିରେ ହେଉନି ନା, ତ ଭଲସେ ସେଥିରେ ହେବ। ମାନେ ଏଇ ଜାଗାଟାରେ, ବଡ଼ ଜାଗାଟାରେ ନା, ତସଲାଟା, ସେଇଥିରେ ଭଲସେ ହେବନି କି, ଆମେ ସେଥିରେ କରିବୁ। ଯେହେତୁ ଏଇଟା ଜାଗା ହେଉନି, ଭଲସେ ହେଉନାହିଁ। ତ ଏଠି ଆମେ ଦେଖନ୍ତୁ, ଏଇଠି ଆମେ ତାକୁ ଆଉ ଟିକେ ଭଲସେ, ମାନେ ଯେମିତି କହନ୍ତିନି, ଯେମିତି ଚିକେନଟା ପୁରା ଝୋଳ ହୁଏ କଡ଼େଇରେ ରହିକି, ସେଇଥିରେ କରିକି ଆମେ ଆଉ ଥରେ ତା ଦେହରେ ଆଉ ଟିକେ ପାଣି ଦେଉଛୁ। ତାପରେ ତାକୁ ପୁରା ଭଲସେ ଗୋଳେଇ ଦେବେ। ଯେହେତୁ ବଡ଼ ଜାଗାରେ କଲେ ଗୋଳେଇବାକୁ ସୁବିଧା ହେବ ଆଉ ମାନେ ଝୋଳ କରିବାକୁ ବେଶୀ ଜାଗା ଧରିବ, ସେଇଥିପାଇଁ କି ଏଥରେ ଆମେ ଉଜାଡ଼ି ଦେଲୁ। ଆଉ ଏଥରେ ଏବେ ଗରମ କରୁଛୁ। ଏବେ ଟିକେ ଆମେ ପାଣି ଦେଇଥିଲୁ, ଯେମିତି ଆପଣ ଦେଖିଥିଲେ। ତାପରେ ପାଣି ଦେଲା ପରେ, ଆଉ ଯେଉଁ ପାଣି ଦେବେ ସେଟା ଗରମ ପାଣି ଦେବେ, ନର୍ମାଲ ପାଣି ଦେବେନି, ନହେଲେ ସେ ଝୋଳଟା ପାଣିଚିଆ ଲାଗିବ। ଆଉ ଆମର ଏଇ ଯେଉଁ ଗରମ ପାଣି ହେଇଥିଲା, ଏଇଟା ପୁରା ଟେଷ୍ଟ ହେଇଯାଇଥିଲା। ଆଉ ଦେଖନ୍ତୁ, ତାପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କାହିଁକି ନର୍ମାଲ ପାଣି ନ ପକାଇ କାହିଁକି ଗରମ ପାଣି ପକାଇବା? କାରଣ ଗରମ ପାଣି ପକାଇଲେ ମାନେ ତଳେ ପାଣିଚିଆ ଆଉ ଲାଗିବନି। ଆଉ ଏଗୁଡ଼ାକ ଆମେ ସବୁ ଗରମ ପାଣି ପକାଉଛୁ। ଆଉ ଏଇ ଯେଉଁ ନର୍ମାଲ ପାଣି ପକାଇଲେ ସେ ପାଣିଚିଆ ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି, ପାଣିଚିଆ ପାଣିଚିଆ ଖାଲି ଲାଗିବ। ଆଉ ଏଇଟା ହେଲେ ପୁରା ଭଲସେ ମାନେ ଭଲ ଲାଗିବ ଖାଇବାକୁ। ଏଥିରେ ବେଶୀ ଝୋଳ ବି ହେବନି କି ବେଶୀ ମସଲା ବି ହେବନି। ଏମିତି କଲେ ପୁରା ଠିକ୍ ହେବ, ଖାଇବାଟା ପୁରା ଠିକ୍ ହେବ ଆଉ ଝୋଳଟା ବି ପୁରା ଠିକ୍ ହେବ। ଦେଖନ୍ତୁ, ମଟନଟାର କଲର୍ ପଳାଇଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ହେଲା ପରେ ପୁରା ରେଡ଼୍ କଲର୍ ହେଇଯିବ। ଆଉ ଏଇଟା ପୁରା ଭଲସେ ସିଝିଗଲାଣି ଆଉ ପୁରା ଭଲସେ ହେଇଯାଇଛି। ତ ଆକୁ ଆଉ ଟିକେ ଫୁଟିବାକୁ ଦେବା, ତାପରେ ସେ ମନକୁ ଅଳ୍ପ ସମୟରେ ହେଇଯିବ। ଆମେ ଯେତେବେଳେ ଖାଇଲୁ ଏ ତରକାରୀଟା, ସେତେବେଳେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଚର୍ବିଟା କେମିତି ଉପରେ ଭାସୁଛି। ତାପରେ ତାକୁ ଭଲସେ ଦେଖନ୍ତୁ, କେତେ ଭଲ ଭଲ ଇଏ ହେଇଛି। ତ ତାକୁ ଆମେ ଆଉ ଥରେ କାଢ଼ୁଥିଲୁ, କାହିଁକି ନା ସେ ଯେଉଁ ତଳେ ଲାଗିଗଲେ ଅସୁବିଧା ହେବ ନା। ତ ତାକୁ ଆମେ ଯେଉଁ ଚର୍ବି ପିସ୍ ଗୁଡ଼ାକ, ତାକୁ ଆଗ ଆମେ କାଢ଼ି ଦେଉଛୁ। ମାନେ ଯେମିତି କହନ୍ତି, ଲାଷ୍ଟ ରଜରେ ଯେଉଁ ଦିଆ ହୁଏ ଆମର, କେଉଁ ଅଳ୍ପ ଲୋକଙ୍କର ସେମିତି ହୁଏ, ଲାଷ୍ଟ ରଜରେ ଯେଉଁମାନେ ତାଙ୍କର ଯେଉଁ ଆଗ ଲୋକ ଯେଉଁମାନେ ମରିଯାଇଥାନ୍ତି, ସେମାନଙ୍କୁ ଖାଇବାକୁ ଦିଆଯାଏ। ସେଇଥିପାଇଁ କି ଗୋଟେ ପିସ୍ ମଟନ୍ ଦିଆହେଉଥିଲା ଖାଲି ତାଙ୍କ ପାଇଁ। ମୁଁ ଏଇଠି ମେହେନ୍ଦି କରିଥିଲି, ଆପଣଙ୍କ ଦେଖିବାକୁ ଭୁଲି ଯାଇଥିଲି। ମୋ ଚ୍ୟାନେଲରେ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମୋ ଚ୍ୟାନେଲ୍ ପୁନମ ଓଡ଼ିଆ ବ୍ଲଗ୍।